ପରିବାର ସଦସ୍ୟଙ୍କ ନାଁରେ ରାସନ ଆଣିବାକୁ ଚାହୁଁଛନ୍ତି କି? ଆବେଦନ କଲେ ଏତିକି ଦିନ ଭିତରେ ମିଳିବ ରାସନ। ରାସନ କାର୍ଡ଼ରେ କେତେ ଦିନରେ ଅପଡ଼େଟ୍ ହେବ ପରିବାର ସଦସ୍ୟଙ୍କ ନାମ? ରାସନ କାର୍ଡ଼ ଆପ୍ଲିକେସନ୍, ଆପଣଙ୍କ ଘରକୁ ଆସୁନି କି ମାଗଣା ରାସନ? ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବା ପାଇଁ ଆପଣଙ୍କ ଏମିତି କରିପାରିବେ ଆବେଦନ। ରାସନ କାର୍ଡ଼ କରେକ୍ସନ୍ ଓ ପରିବାର ଲୋକଙ୍କ ନାମ ଯୋଡ଼ିବେ କିପରି? ଭାରତରେ ରାସନ କାର୍ଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ମାନ୍ୟତା ମିଳିଛି। ରାସନ କାର୍ଡ଼ କେବଳ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଶସ୍ତା ରାସନ ପାଇବାର ଏକ ମାଧ୍ୟମ ନୁହେଁ, ବରଂ ଏହା ପରିଚୟ ପ୍ରମାଣ ମଧ୍ୟ। ନବବିବାହିତା ରାସନ କାର୍ଡ଼ରେ କେମିତି ଯୋଡ଼ିବେ ନାମ? କେନ୍ଦ୍ର ସରକାର ଦେଶର ଗରିବ ଲୋକଙ୍କ ପାଇଁ ରାସନ କାର୍ଡ଼ ଜାରି କରନ୍ତି, ଯେଉଁମାନଙ୍କୁ ବହୁତ କମ୍ ମୂଲ୍ୟରେ ରାସନ ଦିଆଯାଏ। ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ଖବର। ପରିବାରର ମୁଖ୍ୟଙ୍କ ନାଁରେ ରାସନ କାର୍ଡ଼ ଜାରି କରାଯାଇଥାଏ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାଁ ଥାଏ। ଯଦି ପରିବାରରେ କିମ୍ବା ପୁରୁଷ ସଦସ୍ୟଙ୍କ ବିବାହ ପରେ କୌଣସି ସନ୍ତାନ ଜାତ ହୁଏ କିମ୍ବା ନବବଧୂଙ୍କ ନାଁ ରାସନ କାର୍ଡ଼ରେ ଯୋଡ଼ା ହୁଏ, ରାସନ କାର୍ଡ଼ଧାରୀ ଜାଣିନଥିଲେ ଜାଣନ୍ତୁ। ନୂତନ ସଦସ୍ୟଙ୍କ ନାଁ ଅନଲାଇନ୍ ଓ ଅଫଲାଇନ୍ ଉଭୟ ଭାବରେ ରାସନ କାର୍ଡ଼ରେ ଯୋଡ଼ା ହୋଇପାରିବ। ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆବଶ୍ୟକ। ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍। ଯଦି ପରିବାର କୌଣସି ପିଲା ଜନ୍ମ ହୁଏ, ତେବେ ତାଙ୍କର ଜନ୍ମ ପ୍ରମାଣପତ୍ର ଆବଶ୍ୟକ ହେବ ଓ ବିବାହିତା କ୍ଷେତ୍ରରେ ବିବାହ ପ୍ରମାଣପତ୍ର ସଂଲଗ୍ନ କରିବା ପାଇଁ ପଡ଼ିବ। ଏହା ସହିତ ଆବେଦନ ସହିତ ଏକ ଆଧାର କାର୍ଡ଼ ଫଟୋ ମଧ୍ୟ ସଂଲଗ୍ନ କରିବା ପାଇଁ ପଡ଼ିବ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବା ପାଇଁ ଫର୍ମ 3 ପୂରଣ କରିବାକୁ ପଡ଼ିବ। ଏହି ଫର୍ମକୁ ଖାଦ୍ୟ ବିଭାଗ ୱେବସାଇଟ୍ରୁ ଡାଉନଲୋଡ଼୍ କରାଯାଇପାରିବ। ଫର୍ମ ପୂରଣ କରିବା ଏବଂ ସମସ୍ତ ଡକୁମେଣ୍ଟ ସଂଲଗ୍ନ କରିବା ପରେ ଏହାକୁ ସିଧାସଳଖ ଖାଦ୍ୟ ବିଭାଗର ୱେବସାଇଟ୍ରେ ଅପଲୋଡ଼୍ କରାଯାଇପାରିବ। ଏହା ବ୍ୟତୀତ ଆପଣ ଆପଣଙ୍କର ନିକଟସ୍ଥ CSC କେନ୍ଦ୍ରକୁ ଯାଇ ମଧ୍ୟ ଫର୍ମ ଅପଲୋଡ଼୍ କରିପାରିବେ। ରାସନ କାର୍ଡ଼ରେ ଘର ଲୋକଙ୍କ ନାମ କିପରି ଯୋଡ଼ିବେ? ରାସନ କାର୍ଡ଼ରେ ନୂତନ ସଦସ୍ୟଙ୍କ ନାଁ ଯୋଡ଼ିବା ପାଇଁ ଆବେଦନ ଓ ଦାଖଲ ହୋଇଥିବା ସମସ୍ତ ଡକୁମେଣ୍ଟ ଯାଞ୍ଚ କରାଯିବ ଏବଂ ଯାଞ୍ଚ ସମାପ୍ତ ପରେ ନୂତନ ସଦସ୍ୟଙ୍କ ନାଁ ରାସନ କାର୍ଡ଼ରେ ଯୋଡ଼ାଯିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ 15ରୁ 30 ଦିନ ସମୟ ଲାଗିପାରେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟାକୁ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ମାଧ୍ୟମରେ ସେୟାର କରନ୍ତୁ।